ଫେରିଯିବ ମୌସୁମୀ। ଓଡ଼ିଶାର କିଛି ଭାଗରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ଦୁଇ ଦିନ ମଧ୍ୟରେ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ ରହିଛି। ସେହିଭଳି ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ସମ୍ପୂର୍ଣ୍ଣ ଫେରିଯିବ ମୌସୁମୀ। ଓଡ଼ିଶା, ପଶ୍ଚିମବଙ୍ଗ ଓ ସିକିମ୍ର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ନେଇ ପାଗ ଅନୁକୂଳ ରହିଛି। ଚଳିତ ବର୍ଷ ସ୍ୱାଭାବିକ ସମୟର ଚାରିଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। କେରଳ ଛୁଇଁବାର ଆଠ ଦିନ ପରେ ଓଡ଼ିଶାରେ କରିଥିଲା ପ୍ରବେଶ। ରାଜ୍ୟରେ ଏଥର ସ୍ୱାଭାବିକ ମୌସୁମୀ ବର୍ଷା ରେକର୍ଡ ହୋଇଛି। ଆଗାମୀ ସାତ ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ମୌସୁମୀର ସ୍ଥିତି ଦୁର୍ବଳ ରହୁଛି ଏବଂ ଖାସ କରି ଗତ କିଛି ଦିନ ଧରି ଲଗାତାର ଭାବେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିଛି। ଆକାଶ ମେଘଶୂନ୍ୟ ରହିବା ସହିତ ତାପମାତ୍ରା ମଧ୍ୟ ଅନେକ ସ୍ଥାନରେ ବୃଦ୍ଧି ପାଇଛି ଏବଂ କେତେକ ସ୍ଥାନରେ ସ୍ୱାଭାବିକ ତୁଳନାରେ 2-3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରେକର୍ଡ କରାଯାଉଛି। ଖାସ କରି ଯଦି ଦେଖିବା ଆମର ଟ୍ୱିନ୍ ସିଟି ଏରିଆରେ 34 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ମଧ୍ୟ ଅନୁଭୂତ ହେଉଛି। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ, କିନ୍ତୁ ବଙ୍ଗୋପସାଗରରେ ଗୋଟିଏ ସକ୍ରିୟ ଘୂର୍ଣ୍ଣାବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଏବଂ ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶ ତଥା କିଛି ଶୁଷ୍କ ବାୟୁ ସଂସ୍ପର୍ଶରେ ଆସି କେତେକ ସ୍ଥାନରେ ମେଘୁଆ ଆକାଶ ସୃଷ୍ଟି କରିବା ସହିତ କେତେକ ସ୍ଥାନରେ ବର୍ଷା ମଧ୍ୟ ସୃଷ୍ଟି କରୁଛି। ଖାସ କରିକି ଆଗାମୀ ଯେଉଁ ରହୁଛି 5-6 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, କିନ୍ତୁ ବର୍ଷାର ପ୍ରଭାବ ବିଶେଷ ନଥିବାରୁ ଆଗାମୀ 6-7 ଦିନ ପାଇଁ ରାଜ୍ୟ ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ବର୍ତ୍ତମାନ ଯଦି ସ୍ଥିତି ଦେଖିବା ଆମର ବର୍ତ୍ତମାନ ଯେହେତୁ ଗତ କିଛି ଦିନ ଧରି ଲଗାତାର ଭାବେ ବର୍ଷାର ପରିମାଣ ଯଥେଷ୍ଟ କମୁଛି, ମୌସୁମୀ ଅପସାରଣ ପାଇଁ ଧୀରେ ଧୀରେ ପାଗ ଅନୁକୂଳ ହେବାରେ ଲାଗିଛି। ଆମର ଯାହା ପୂର୍ବାନୁମାନ ଜାରି କରାଯାଇଛି ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।